ସକାଳୁ ଉଠି ଯଦି ଆପଣମାନେ ଏହି ପାଞ୍ଚଟି ଜିନିଷ ଦେଖୁଛନ୍ତି ତାହେଲେ ସେହି ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେବ। ସେହି ଦିନ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। କ'ଣ ସେହି ପାଞ୍ଚଟି ଜିନିଷ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ସାଙ୍ଗମାନେ, ଆମ ଜୀବନରେ ଶାସ୍ତ୍ରର ବହୁତ ମହତ୍ତ୍ୱ ରହିଛି। ଖାସ୍ କରି ହିନ୍ଦୁ ଧର୍ମରେ ଅଧିକ ଲୋକ ଶାସ୍ତ୍ରକୁ ବିଶ୍ୱାସ କରିଥାନ୍ତି। ଏହାର କାରଣ ହେଉଛି ଶାସ୍ତ୍ରରେ ଲେଖାଯାଇଥିବା ପ୍ରତ୍ୟେକ କଥା ସତ୍ୟ ହୋଇଥାଏ। ଏହା ବୈଜ୍ଞାନିକମାନେ ମଧ୍ୟ ବିଶ୍ୱାସ କରିଛନ୍ତି। ଭଗବାନ ଶିବ ମଧ୍ୟ କହିଛନ୍ତି ଶାସ୍ତ୍ରରେ ଲେଖା ହୋଇଥିବା ପ୍ରତ୍ୟେକ କଥା ସତ୍ୟ ହୋଇଥାଏ। ଶାସ୍ତ୍ରରେ ଅନେକ ଉପକାରୀ ତଥ୍ୟ ମଧ୍ୟ ମିଳିଥାଏ। ଏହାଦ୍ୱାରା ଆମ ଜୀବନ ବହୁତ ସୁଖରେ କଟିଥାଏ। ଶାସ୍ତ୍ରରେ ଲେଖା ହୋଇଥିବା ସମସ୍ତ କଥା ମାନି ଚାଲିଲେ ଆମ ଜୀବନ ବହୁତ ସୁଖ ଶାନ୍ତିରେ କଟିଥାଏ ଓ ଆମେ ସଫଳ ବ୍ୟକ୍ତି ମଧ୍ୟ ହୋଇପାରିଥାଉ। ସାଙ୍ଗମାନେ, ଶାସ୍ତ୍ରରେ ସକାଳୁ ଉଠି କିଛି ଜିନିଷ ଦେଖିବାକୁ ମନା କରାଯାଇଥାଏ। ଯଦି ଆମେ ଏହି ଜିନିଷକୁ ସକାଳୁ ଉଠି ଦେଖିବା ତେବେ ଆମର ପୁରା ଦିନଟି ବହୁତ ଖରାପରେ କଟିଥାଏ। କିନ୍ତୁ ଯଦି ଆମେ ଶାସ୍ତ୍ର ଅନୁସାରେ ସେହି ଜିନିଷକୁ ନ ଦେଖିବା ତେବେ ଆମ ଜୀବନ ବହୁତ ସୁଖ ଶାନ୍ତିରେ କଟିଥାଏ। ତେବେ ସେହି ଜିନିଷ ଗୁଡ଼ିକ କ'ଣ ଯାହାକୁ ଆମେ ସକାଳୁ ଉଠି ଦେଖିବା ଉଚିତ ନୁହେଁ? ଆସନ୍ତୁ ଭଲ ଭାବରେ ଜାଣିନେବା। ସାଙ୍ଗମାନେ, ଯଦି ଆପଣ ସକାଳୁ ଉଠୁ ଉଠୁ କୌଣସି ସକାରାତ୍ମକ ଜିନିଷର ଶବ୍ଦ ଶୁଣନ୍ତି ତେବେ ଆପଣଙ୍କ ଦିନଟି ବହୁତ ଖୁସିରେ କଟିଥାଏ। ଆପଣଙ୍କର ଦିନରେ କୌଣସି ପ୍ରକାର ଖରାପ ଖବର ଶୁଣିବାକୁ ମିଳିନଥାଏ ଓ ଆପଣଙ୍କ ସହିତ ସବୁ ଭଲ ହୋଇଥାଏ। ତେବେ ସେହି ସକାରାତ୍ମକ ଜିନିଷ ଗୁଡ଼ିକ ହେଉଛି ଶଙ୍ଖଧ୍ୱନି, ଘଣ୍ଟି କିମ୍ବା କୌଣସି ଭକ୍ତି ସଙ୍ଗୀତ ଶୁଣିବା ଦ୍ୱାରା ଆପଣଙ୍କ ଦିନଟି ବହୁତ ଶୁଭ ହୋଇଥାଏ। ସାଙ୍ଗମାନେ, ଯଦି ଆପଣମାନେ ସକାଳୁ ଶୋଇକିରି ଉଠିଲା ପରେ ଶଙ୍ଖଧ୍ୱନି ଶୁଣୁଛନ୍ତି, ଘଣ୍ଟି କିମ୍ବା କୌଣସି ଭକ୍ତିର ସଙ୍ଗୀତ ଯଦି ଆପଣମାନେ ଶୁଣୁଛନ୍ତି ତାହେଲେ ସେହି ଦିନଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ସେହିପରି ସକାଳୁ ଉଠିବା କ୍ଷଣି ପାଣି କିମ୍ବା ଦହି ଦେଖିବା ଦ୍ୱାରା ମଧ୍ୟ ଆପଣଙ୍କ ଦିନଟି ଖୁସିରେ କଟିଥାଏ। ଯଦି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି ତେବେ ଏହାକୁ ଦେଖିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟ ଶୁଭ ହୋଇଥାଏ। ସାଙ୍ଗମାନେ, ଯଦି ଆପଣମାନେ ସକାଳୁ ଶୋଇକିରି ଉଠିବା ପରେ ସାଙ୍ଗେ ସାଙ୍ଗେ ପାଣି କିମ୍ବା ଦହି ଦେଖୁଛନ୍ତି ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଶୁଭ ଫଳ। ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସେହି ଇଣ୍ଟରଭ୍ୟୁରେ ପାସ୍ କରିବେ। ଯଦି ଆପଣ ସକାଳୁ ଉଠି କୌଣସି ଭିକାରୀକୁ ଦେଖୁଛନ୍ତି ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଉଦ୍ଧାର ଦେଇଥିବା ଟଙ୍କା ମିଳିବାକୁ ଯାଉଛି। ତେଣୁ ସକାଳୁ ଉଠି ଭିକାରୀକୁ ଦେଖିଲେ ଅସନ୍ତୁଷ୍ଟ ହୁଅନ୍ତୁ ନାହିଁ କିମ୍ବା କ୍ରୋଧିତ ହୋଇଯାଆନ୍ତୁ ନାହିଁ। ଏହା ଆପଣଙ୍କୁ ଶୁଭ ଫଳ ଦେଇଥାଏ। ସାଙ୍ଗମାନେ, ଯଦି ଆପଣମାନେ ସକାଳୁ ଶୋଇକିରି ଉଠୁଛନ୍ତି ଆଉ ଆପଣଙ୍କର ଦୁଆର ମୁହଁରେ ଆପଣମାନେ କୌଣସି ଗରିବ ଲୋକ, କୌଣସି ଭିକାରୀକୁ ଆପଣ ଦେଖୁଛନ୍ତି ତାହେଲେ ଆପଣମାନେ କେବେ ବି ହେଲେ ତାଙ୍କ ଉପରେ ରାଗନ୍ତୁ ନାହିଁ, ଅଭିମାନ କରନ୍ତୁ ନାହିଁ। ଯଦି ଆପଣମାନେ ସକାଳୁ ସକାଳୁ ଗୋଟିଏ ଭିକାରୀକୁ ଦେଖୁଛନ୍ତି ତାହେଲେ ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣଙ୍କ ପାଖରୁ କେହି ଟଙ୍କା ଉଦ୍ଧାର ନେଇଛି ଆଉ ସେ ଆପଣଙ୍କ ଟଙ୍କା ଫେରଉ ନାହିଁ ତାହେଲେ ଆପଣଙ୍କର ସେହି ଦିନ ହିଁ ସେ ଟଙ୍କା ଆପଣଙ୍କୁ ଫେରସ୍ତରେ ମିଳିଯିବ। ଆଉ ସେହି ଭିକାରୀକୁ ଆପଣମାନେ ସେମିତି ଘର ଆଗରୁ ବିଦା କରନ୍ତୁ ନାହିଁ, ତାଙ୍କୁ କିଛି ନା କିଛି ଦାନ କରନ୍ତୁ, କିଛି ଖାଇବାକୁ ଦିଅନ୍ତୁ, ନହେଲେ କିଛି ଟଙ୍କା ଦିଅନ୍ତୁ। ଦେଖିବେ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହେବ। ସାଙ୍ଗମାନେ, ଯଦି ଆପଣ ସକାଳୁ ଉଠି କୌଣସି କାର୍ଯ୍ୟ ପାଇଁ ବାହାରିବା ସମୟରେ
जदि कौनसी सुहागिनी नारी को देखुथांती किंबा कौनसी गाई को देखि थांती तेबे बुझी जांतु जे आपणकर समस्त कार्य सफल हेबाकु जाउछि। सांगमाने आपण माने जेतमळे आपणकर कामरे घरु बाहर की जाउछंती आपण माने सेही समय रे एक सुहागिनी नारी माने जी बाहा होइतिबे नुआ नुआ जार विवाह होइतिबो जदि आपण माने तांकु देखि देउछंती ताहले आपण मानक पई बहुत लाभदायक हेबो। आउ जदि रास्ता रे आपण माने गाई देखुचंती बा आपण माने घरु बाहरिबा मात्रे गाई देखुचंती ताहले मध्य आपण मानक पई बहुत लाभदायक बहुत शुभ फल मिलिबो आपणंकु आपणंकर सेही दिन। सांग माने सखाळु उठिबा क्षणी जदि आपण कौनसी व्यक्ति को गुड़ नहीं करी जिबार देखुचंती तेबे जानी जांतु जे आपणक दिनटी बहुत शुभमय हेबो। सखाळु उठी गुड़ देखिबा द्वारा आपणक जीवन रे समस्त प्रकार सफलता आसीबो। एहा सहित आपणंकु अनेक प्रकार शुभ फल मध्य सुनिबाकु मिलिबो। सांग माने आपण माने सखाळु शोईकिरी उठिबा क्षणी जदि आपण माने कहा हाथ में गुड़ देखुचंती से लोकटी गुड़ नहीं जाउची आपणक सामने आपणकर नजर से गुड़ उपरे पड़ी जाउची ताहले आपण माने जानी रखंतु सेही दिनटी आपण मानक पई एते खुशीर दिन एते लाभदायकर दिन आपण माने चिंता भी करि परिबे नाही। सेही दिन आपण माने जेकोसी काम रे हाथ मारिबे जहाँ भी करबा पई आपण माने चाहिबे सेथिरे आपण माने सफलता हासिल करिवे आपण माने सफलता पाइबे। तो सेथि पई आउ डेरी करंतु नाही आपण माने जहाँ करबाकू चाहुचंती आपण मानकर काम करि चलंतु। जदि आपणकर जीवन रे एही सबु जिनिस हेउची जदि आपणंकु एही सबु जिनिस देखिबा पई मिलुची ताहाले आपण माने डेरी करंतु नाही। जहाँ भी आपणक जीवन रे आपण माने करबाकू चाहुचंती निश्चित भाव सही सबु कार्य करिबा आरंभ करि दियंतु देखिबे गोटे दिन आपण माने निश्चित भाव सफलता पाइबे। धन्यवाद सांग माने वीडियोटी शेष पर्यंत देखिथिबारु आपण मानकु अशेष अशेष धन्यवाद। आशा करी मोर ये भिडियोटी आपण मानकु निश्चित भाव भल लगी। जदि भिडियोटी भल लगी लाइक टे करदे सांग मानक मध्य शेयर निश्चित भाव करदे कमेंट बॉक्स रे आपण मानकर मतामत रखिबे। यदि आपण माने आम टॉकिंग वर्ल्ड यूट्यूब चैनल प्रथम थर पई चैनलटी को सब्सक्राइब करदे। धन्यवाद। जय जगन्नाथ, जय मां सरला, जय श्री कृष्ण।